ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁଟ୍ରିଛାପର ପଞ୍ଚାୟତରେ ହୋଇଛି ମନରେଗା ଯୋଜନାରେ ଲୁଟ୍। ପ୍ରକଳ୍ପର କାର୍ଯ୍ୟ ନାହିଁ କି ପ୍ରକଳ୍ପରେ ଦର୍ଶାଯାଇଥିବା ସ୍ଥାନ ମଧ୍ୟ ନାହିଁ, କିନ୍ତୁ ପ୍ରକଳ୍ପରେ କାର୍ଯ୍ୟ ହୋଇଥିବା ନେଇ ଉଠିଛି ହଜାର ହଜାର ଟଙ୍କା। କୁଟ୍ରିଛାପର ପଞ୍ଚାୟତରେ 2018 ମନରେଗା ଯୋଜନାରେ ଯୋଡ଼ାଆମ ଠାରୁ ଦୀପୁଭଟା ରାସ୍ତାର ଉନ୍ନତିକରଣ ପାଇଁ ଏକ ଫାଇଲ କରାଯାଇଥିଲା ଏବଂ ରାସ୍ତା ଉନ୍ନତିକରଣ ନେଇ ଶ୍ରମିକମାନେ ଟଙ୍କା ଉଠାଣ କରିଥିବା ନେଇ ମନରେଗା ୱେବସାଇଟରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ଏହି ରାସ୍ତା 2018 ଫାଇଲ ହୋଇଥିବା ବେଳେ 2019 ଜୁନ 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 73 ଜଣ ଶ୍ରମିକ 6 ଦିନ ଲେଖାଏଁ କାମ କରିଥିଲେ ଏବଂ ଶ୍ରମିକମାନଙ୍କୁ ପାରିଶ୍ରମିକ ବାବଦକୁ ଦିନକୁ 188 ଟଙ୍କା ଦେଇଥିବା ବେଳେ ରାସ୍ତାର ସମୁଦାୟ 82,344 ଟଙ୍କା ବିଲ୍ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବିଲ୍ କରାଯାଇଛି। ପ୍ରକଳ୍ପ କାର୍ଯ୍ୟର ନାମ ଯୋଡ଼ାଆମ ଠାରୁ ଦୀପୁଭଟା ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଥିବାବେଳେ ଯୋଡ଼ାଆମ ବୋଲି କୌଣସି ସ୍ଥାନ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ନାଇଁ କାମ କରିଲାର କି ମୁଇଁ ଜାଣିଲାର ବି ନାହିଁ, ସେମାନେ କେମିତି କରି ପଇସା ଉଠେଇଲେ ନେଲେ ମୁଇଁ ଯାଇ ଜାଣିଲାର ନାହିଁ, କେମିତି କରି ଉଠେଇବେ ଯେ କେନ୍ତା କରି ନେବେ ସେ ଜାଣି ନାହିଁ ପାରିଲାର। ମୁଇଁ ବି ଏବେ ଆସିଲା ଯେ ବୋଲି ପୋଷ୍ଟାଲରେ ଦେଖିଲି ବୋଲି ଜାଣିଲି ଯେ ମୋର ନାଁରେ ଏନର୍ଜିସ୍ କାମ ଆଇଲା। ଚିକ୍ଲିରୁ ପିଚୁ ରାସ୍ତା ଅଛି ଆଜ୍ଞା, ଭଲ ରାସ୍ତା ଅଛି। ନାଇଁ ଆଜ୍ଞା, ଯୋଡ଼ାଆମ ଡିପୁଭଟା ରାସ୍ତା ନାହିଁ। ନାଇଁ ଆଜ୍ଞା, ଏଇଟା ବେକାର ବିଲ୍ କରି କରି କାଇ ଦେଇଛନ୍ତି, ସେଟା ଯୋଡ଼ାଆମ ଡିପୁଭଟା ବୋଲତେ ସିନା ପଇସା ଉଠାଇ କରି କାଇ ଦେଇଛନ୍ତି। କେନ୍ଦ୍ର ସରକାର ଲୋକଙ୍କ ଜୀବିକା ପାଇଁ ମନରେଗା ଯୋଜନାରେ କାମ ଦେଉଥିବା ବେଳେ ଏଠାରେ ଦଲାଲ ଏବଂ ସରକାରୀ ବାବୁଙ୍କ ମଧୁ ଚନ୍ଦ୍ରିକାରେ ବିନା କାର୍ଯ୍ୟରେ ଟଙ୍କା ଉଠୁଛି। ତେବେ ବିଭାଗୀୟ କର୍ମଚାରୀମାନଙ୍କୁ ଏ ସମ୍ପର୍କରେ ପଚାରିବାରୁ ଜାଣିନଥିବା କହିଥିବା ବେଳେ ପ୍ରକଳ୍ପ କାର୍ଯ୍ୟର ଫାଇଲ ମଧ୍ୟ ନଥିବା କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବିଭାଗୀୟ କର୍ମଚାରୀମାନେ ଯଦି ଜାଣିପାରୁନାହାନ୍ତି ତାହେଲେ ବିନା କାର୍ଯ୍ୟରେ କିପରି ହଜାର ହଜାର ଟଙ୍କା ଉଠାଯାଉଛି। ତେବେ ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ସେଟା ଜଣାବା ବୋଲିଥିଲି ନାହିଁ କି ରାସ୍ତାରେ ପଇସାରେ ଭୁଲ ବି ଖାଇଛନ୍ତି ବୋଲେ ନାହିଁ କି କ'ଣ ନାହିଁ କି ଆମର ନାହିଁ କି ଚିକ୍ଲିରୁ ନାହିଁ କି ଆସିଲା ନାହିଁ କି ପିଚୁ ବି ଆସି ପଡ଼ିଲା ଆସିବା ପର ଯତୁପୁର ନାହିଁ କି ଡେବଗୁଡ଼ା ଏନର୍ଜି ଯିବା ଥିଲା ନାହିଁ କି ଡେବଗୁଡ଼ା ଗୋଟେ ଗାଁ ଅଛି ନାହିଁ କି ସେଟା ନାହିଁ କି ଆମର ଅଲଗା ପଞ୍ଚାୟତରେ ସେଟା ସେର ପଇସାକୁ ଆମର ଗାଁରୁ ଯେଉଁ କ'ଣଠି କ'ଣ କାମ ଅଛି ସେ କାମରେ ଲଗାଯାଉ। ରାସ୍ତା ବି ଠଗି ଦେଇକରି ପଇସା ବିଲ୍ କରି କାଟିଦେଲେ ଖାଇଦେଲେ ରାସ୍ତା ବି ବୋର୍ଡ଼ରେ କରିଛନ୍ତି। ଯୋଡ଼ାଆମ ଠାରୁ ଦୀପୁଭଟା ଯେଉଁ ରାସ୍ତା ହେଇଛି ବୋଲି ଯାହା ଦର୍ଶାଯାଇଛି କାଗଜ କଲମରେ ସେଇଟା ଗୋଟେ ଭୁଲ ତଥ୍ୟ ଏବଂ ହଜାର ହଜାର ଟଙ୍କା ବିଲ୍ ଉଠାଯାଇଛି ଏବଂ ଆତ୍ମସାତ କରାଯାଇଛି। ଏଇ ଯେଉଁ ଆତ୍ମସାତ କରିଥିବା ବ୍ୟକ୍ତିଙ୍କୁ ଏଇ ଆତ୍ମସାତ କରିଥିବା ଲୋକଙ୍କୁ ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରା ନଯାଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧରୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।